ଦେଖାଉଛି ପକା ପକା। ଏଇଟା ରଙ୍ଗ ଆଉ ଗୋଟେ ଗଲା ପକା। କଣ ଚାଲିଛି? ଅପରେସନ କରୁଥିବା। ଅପରେସନ ବସିକି ଦାସ କଣ ଅପରେସନ ଦେଖୁଛୁ ପୁଣି ପଚାରୁଛୁ ଲାଗ ନାହିଁ ଟିକେ ମୁହଁକୁ। ହଉ ଛାଡ଼ ଛାଡ଼ ଚାଲୁ ଚାଲୁ ବୁଝିଲ ଚକଲା ନା। ସେଦିନ ଅରୁଆ ଟିକା ନେବାକୁ ଯାଇଥିଲି କି ଭିଡ଼ ମତେ ଦେଲେନି କହିଲେ ବୁକ୍ କରିକି ଆସ। 100 ଟଙ୍କା ଯାଇଥିଲି ଟଙ୍କା ହେଲାନି। 100 ଟଙ୍କାର ପେଟ୍ରୋଲ ପକେଇ ଯାଇଥିଲି ଫେରିଲା ବେଳକୁ ସରିଗଲା। ଚାଲି ବା ଫେରିଲି। ଯେତେଥର ସେ ଗାଡ଼ି କିଣିଲାଣି 100 ଟଙ୍କାରୁ ତ ଅଧିକ ତେଲ ପକେଇନି। ହଁ ଅଭ୍ୟାସ ରହିଯାଇଥିବ। ଯୁଆଡ଼େ ଯିବ ଥରେ କିମ୍ବା 100 ଟଙ୍କା ସେଯୁଗ ନାହିଁ ରେ ଧନମଣି। ଠିକ କଥା କହୁଛୁ। ହଇରେ ମାଗି ଖିଆ ସରକାର ତ ମାଗଣାରେ ଟିକା ଦଉଛନ୍ତି। ଆଉ 100 ଟଙ୍କା ତେଲ ପକେଇଲେ ତତେ ଭାରି ବାଧୁଛି ନାଇଁ। ଏଇ କରୋନାଟା ନଥିଲେ 35 ଟଙ୍କାରେ ବି ତେଲ ମିଳନ୍ତା। କବି କହିଲେ ବାଡ଼ିରେ ଫୁଟିଛି ମଲି ଆଉ ପାଣିରେ ଫୁଟିଛି କଇଁ। ଆମେ ଜାଣୁ ତମେ ଯୋଉ ଡେଇଁ ଡେଇଁକି ପ୍ରଶଂସା ଗୋଟେ ମାଗଣା ସିଲିଣ୍ଡର ପାଇଲୁ। କାଳିଆ କୁଆଡ଼େ ଚାଲୁ ରେ? ରାଗିରୁ ତ ହଉ ଛାଡ଼େ। ଖାଉଛୁ କୋଉ ହାତରେ ଆଉ କହୁଛୁ କୋଉ ହାତରେ? ବାକି କାମ ଗୁଡ଼ା କୋଉ ହାତରେ କରୁଛି ସେଟା ପଚାରିବ ନା। ଛାଡ଼ ସର୍ବଦା ହାତଟା ଟଙ୍କା ହେଇଯାଇଛି। ଗୋଟା କାମ ଦେଲା ଗୋଟା ନୌକା ଖୋଜୁଥିଲେ 100 ଟଙ୍କା ଦେଇକିନା କାମଟା କରେଇଥାନ୍ତି। କେହି ମିଳୁନାହାନ୍ତି। କଣ କାମ କହୁନୁ? ତୁ କରେ ଦବୁ। ହଁ ପାଡୁଆଟା କେତେଥର କହିଲେଣି ଯାଉ କଟକ ଯିବା ସେ ହାତକୁ ଅପରେସନ କରିକି ସିଧା କରିଦେବି। ଶୁଣିବୁନି ମୋ କଥା ଆଉ। ଆମେ ତତେ ଟ୍ୟୁସନ କରିବା ଲାଗି ଆଉ କେହି ମିଳୁନାହାନ୍ତି। ତମା ମାନିବୁନି। ହଉ କାମଟା କଣ କହ? 100 ଟଙ୍କା ଦେ। ପଇସା ମିଳିଲେ ମୁଁ ତ ଝାଡାରୁ ଟଙ୍କା ଉଠେଇ ୟୁଜ କରିବା ଲୋକ। ଆମେ ଆସୁନୁ। ମୁଁ ତ ଯାଉଛି ସେ ପୁତୁରିଆ ମୋର କାମଟା ସରିଲେ ମୋ ଝାଡାରୁ ଟଙ୍କାଟା ଉଠେଇକି ନେଇ ଆସିଥାନ୍ତି। କଣ ଭାବିଛୁ? କେତେ ଇଜ୍ଜତ ମୋର ଜାଣିଛୁ? ସେମିତି ହାତ ବଙ୍କା କରି ବୁଲୁତା। 200 ଟଙ୍କା ଦଉନୁ କାମଟା କରିଦେବି। ମଲା ଅସତି ରାଜା ତତେ ହଉଛି ବାଜା। ଯେତେ ଯାହା କଲେ ସେ ବଙ୍କା ବାଳ ହବ କି ଦିଦା? କିଛି ଆଉ ହବନି। ଏଇ ସରକାର ଯେତେ ଦିନ ଥିବେ ଆଉ କିଛି ଚେଞ୍ଜ ହବନି। ଆଜିକାଲିକା ଯୋଉ ଡାକ୍ତରଖାନା ଖାଲି ଖର୍ଚ୍ଚ। ଆଉ ନାଇଁ ତ ଆଉ କିସ ଏ ଲୋକଟା ଠିକ ବୁଝିଛି। ମୁଁ ଯାଇଥିଲି ସେ କାଳୁପଡା ପଡ଼ିଶା ପାଖକୁ। ସେମାନେ ପଡେ ମାରେ ମୋ ହାତ ସିଧା କରିପାରିଲେ। ଇଏ କାଢୁଆ ମତେ କହୁଛୁ ଡାକ୍ତର ପରା ମୋର ବାଙ୍କା ହାତଟା ସିଧା କରିଦବା। ବୁଝିଲୁ କାଳିଆ ସେଇ କଥା ପରା। କଣ ସେ ଡାକ୍ତର କଥା କହିବି? ରାଜୁ ପୁଅର 21 ଥିଲା। ଯାଇଥିଲୁ ସେଠି ଗୋଟେ ସିନେମା ଚାଲିଥିଲା। ସେ ସିନେମାରେ ସେ ହିରୋ ପିଉଥିଲା ତା ସାଙ୍ଗୁ ପୁଣି ଝିଅ। ସିନେମାଟା କଣ କବିର ଆମେ ମଦ ପିଇଲେ ଆମକୁ ପେଟରେ ବେରିଛି ଭଳିଆ ବାଡଉଛନ୍ତି। ତାର ଖାଲି ରୋମାଣ୍ଟିକ ତାର ଛୁଆ ହବାର ଆମେ ତାକୁ ନେଇକିରି ଯାଇଥିଲି ଡାକ୍ତର ଗଲା ବେଳକୁ ଡାକ୍ତର କହୁଛୁ ଛୁଆ ହବ ନାହିଁ ପେଟ ଗୋଡ
କରାହବ ଆମେ କହିଲେ କିଏ ହେଲା କୋଉ ଯୋଉ ଛୁଆର ପାଣି ଶୁଖି ଯାଇଛି ତାର ସେ ନାଳଟା ଛିଡ଼ି ଯାଇଛି ପେଟରେ ଛୁଆଟା ପୁରା ଘଣ୍ଟି ପଡ଼ି ଯାଇଛି ପେଟ ଭିତରେ ଛୁଆ କିଛି ନଟୁ ଖେଳୁଥିଲା ଭଲ ସରକାର ନ ଆସିଲେ ଏଗୁଡା କେବେ ଆଉ ସୁଧରିବେନି ଡବଲ ଇଞ୍ଜିନ ଦରକାର ଫଳ ନା ତ ପାଟି ଫିଟିଥାନ୍ତା ଚାରିଟା ଇଞ୍ଜିନ ଲଗେଇ ତୁ କରିଥାନ୍ତୁ ଗ୍ୟାରେଣ୍ଟି ଦଉଛି ବଙ୍କା ହାତକୁ ଅପରେସନ କରି ସିଧା କରିବି 5,000 ଟଙ୍କା ନେବି ନହେଲେ 10,000 ଟଙ୍କା ନିଜେ ଗଣିକି ଆସେ କଟା କୋଉଠୁ ଜବାବ ରଖୁ ମୁଁ ତ ନାଇଁ ରଖିବି ହାତ ଚିରା ନଇ ଯିବ ନା ଗଣି ଗଣିଗଲା କହିବୁ ମୁଁ ଯେ 10,000 ଟଙ୍କା ନେବେ ମୋ ତାଳି ବାବାର ଆଉଟା ଆରମ୍ଭ କରିବେ କାଳିଆ ପାଖରେ କାଳି ଧନ ଆକାଶ ଉଡୁଛି ତୋ ମନ ଯେତେବେଳେ ଯାହା କଥା କହିଲା କଣ କଥା ରେ କାଳେ ଆମେ କଟକ ଯିବା ପଡା ପଡା ଚାଲ